ସେ ଗଞ୍ଜେଇ ବେପାର କରୁଥିଲେ ଅଳ୍ପ ଟିକେ। ଆଜ୍ଞା ମୁଁ ତ କହିପାରିବିନି, ଆଜ୍ଞା ମୁଁ ତ ଜାଣିନି ସେ ବିଷୟରେ କିଛି, ମୁଁ କହିବି କେମିତି। ଆଜି ଏକ୍ସାଇଜ୍ ଆପଣଙ୍କୁ କାହିଁକି ଉଠେଇକି ଆଣିଲା? ଏକ୍ସାଇଜ୍ର ମାଟି ଆପଣ କାହିଁ ମାଣ୍ଡିଲେ? ଆପଣଙ୍କୁ ତ ବ୍ରାଉନ୍ ସୁଗାର ବେପାର ଲିଙ୍କ୍ରେ ହିଁ ଉଠେଇକି ଆଣିଛି। ନା ନା ନା, ମୋତେ ଆଣିଛି, ମୋତେ ମୁଁ ଖୁଦ୍ ନିଜେ ଆସି ମୋ ଗାଡ଼ିରେ ସାର୍ କହିଲେ ମୁଁ ଚାଲନ୍ତୁ ଆସିଛି, ମୋତେ କିଛି ପଚାରିବା ପାଇଁ ଡାକିଛନ୍ତି। ଆଜ୍ଞା ମୁଁ ସହଯୋଗ କରିବି, ଯାହା ବି ତଦନ୍ତ ଇଏରେ ମୁଁ ମୋତେ ସହଯୋଗ କରିବେ, ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ। ଆଜ୍ଞା ମୋ ଘର ବାଥରୁମ୍ ନୁହଁ, ଆମ ଘର 100 meter ଦୂରରେ ବାଥରୁମ୍, 2 ବାଥରୁମ୍, ଯିଏକି ମୋର ଗୋଟେ ଘରଠୁ 100 meter ଦୂରରେ ବାଥରୁମ୍, 100 meter ଆମେ ନିଜେ ବନେଇଛୁ ପର୍ସନାଲ, ସେଇଟା ବାଥରୁମ୍ ପୁରା 100-200 meter ବାଥରୁମ୍ରେ ଯାଇକି କ'ଣ କରନ୍ତି? ନା ନା ନା, ଆମର ବ୍ୟବହାର କେବଳ ସେଇଟା ହୁଏ, ସେଇଟା ମାନେ ସେ ଭିତରେ କିଛି ନିଶା ଫିଶା ଇଏ ନୁହଁ, ଯେହେତୁ ସେ କହୁଛନ୍ତି ଟୁନା ନାୟକ ବାଥରୁମ୍ରୁ ଆମେ କିଛି ନିଶା ଇଏ କରୁଛୁ। ବ୍ରାଉନ୍ ସୁଗାର ଏଥର ଜବତ ହେଇଛି, କିନ୍ତୁ ଏଥିରେ କିଛି ଇଣ୍ଟରେଷ୍ଟିଂ ଯୋଡ଼ି ହେଇଛି ଯେ ଜଣେ ପୋଲିସ ମିତ୍ରଙ୍କ ଘରୁ ପାଖାପାଖି 1000ରୁ ଅଧିକ ପୁଡ଼ିଆ ଅର୍ଥାତ 270 gram ବ୍ରାଉନ୍ ସୁଗାର ଜବତ ହେଇଛି। ପୋଲିସ ମିତ୍ର ଏବଂ ତାଙ୍କ ଭାଇଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି। ତେବେ ବଡ଼ କଥା ହେଉଛି କାହାକୁ ଗିରଫ କରାଯିବ, କାହାକୁ ଛଡ଼ାଯିବ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ସ୍ପଷ୍ଟ କରାଯାଇନି ଅବକାରୀ ଟିମ୍ ପକ୍ଷରୁ। ତେବେ ସିଧାସଳଖ ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବୁ, ଆପଣ ପୋଲିସ ମିତ୍ର ଅଛନ୍ତି, ପୋଲିସ ଆପଣଙ୍କୁ ରଖିଛି, କ୍ରାଇମ୍ କଣ୍ଟ୍ରୋଲ କରିବେ, ନିଶା କାରବାର ହେଲେ ଖବର ଦେବେ, ଆପଣଙ୍କ ଘରୁ ବ୍ରାଉନ୍ ସୁଗାର ଜବତ ହେଲା, ଆପଣ ଜାଣିଥିଲେ ନା ଜାଣିନଥିଲେ? ଆଜ୍ଞା ଶୁଣନ୍ତୁ, ଏ ଯେଉଁ କହୁଛନ୍ତି 1000 pack ଯେଉଁ ଆମର ସିଜ୍ ହେଇଛି, ଏଇଟା ପୁରା ମିଥ୍ୟ ଟୋଟାଲ। ସେ ବ୍ରାଉନ୍ ସୁଗାର ବେପାରୀ ନୁହଁ, ନା ଘରୁ ବାହାରିନି, ପୋଲିସ ନିଜେ ତଦନ୍ତ କଲେ ଆମ ଘରୁ କି ଗୋଟେ ବି ଜିନିଷ ପାଇନାହାନ୍ତି। ମୋତେ ଆଣିଛନ୍ତି ସନ୍ଧ୍ୟାରେ କହିଲେ କି ତାଙ୍କ ବାଥରୁମ୍ରୁ ଆମେ କିଛି ନିଶା ଦ୍ରବ୍ୟ ପାଇଛୁ। ଆପଣଙ୍କ ଭାଇ ଲୋକ ଭିତରେ ଅଛି, ଆପଣ ଜାଣିନାହାନ୍ତି ବ୍ରାଉନ୍ ସୁଗାର ସେ ବିକୁଥିଲା? ବ୍ରାଉନ୍ ସୁଗାର ସେ ବେପାରୀ ନୁହଁ, ନା ବିକୁଥିଲା ପୁଡ଼ିଆ? ନାଇଁ ପୁଡ଼ିଆ ବି ନୁହଁ। 1000 ପୁଡ଼ିଆ କ'ଣ? ନାଇଁ ଏଇଟା ଶୁଣନ୍ତୁ, ପୋଲିସ ଘରୁ ତ ଆପଣ ପୋଲିସ ମିତ୍ର ଅଛନ୍ତି ବୋଲି ଆପଣ ଜାଣିଛନ୍ତି? ଆଜ୍ଞା, ଆପଣଙ୍କୁ କ୍ରାଇମ୍ କଣ୍ଟ୍ରୋଲ ପାଇଁ, ନିଶା କାରବାର ପାଇଁ ପୋଲିସ ରଖିଛି, ଆପଣଙ୍କୁ ପୋଲିସ ମିତ୍ରର ପରିଚୟ ଦେଇଛି, ଆପଣ ବ୍ରାଉନ୍ ସୁଗାର ଆପଣଙ୍କ ଭାଇ ବିକିବ, ଆପଣ ତାକୁ ପ୍ରୋଟେକ୍ସନ ଦେବେ? ନା ନା, ସେ ବେପାରୀ ନୁହଁ, ନା ବ୍ରାଉନ୍ ସୁଗାର କେବଳ ବେପାର ହୁଏ ଆମର ପିଜିର ସାହି ବସ୍ତି, କେଦାରପଲ୍ଲୀ ପିଜିର ବସ୍ତି, ଯିଏକି ମହିଳାମାନଙ୍କଠୁ ଲଗେଇ କିଛି ପୁରୁଷ ପୁଅ ବିକ୍ରି କରୁଛନ୍ତି। ଆମେ ବାରମ୍ବାର DCPଙ୍କୁ ଲଗେଇକି CPଙ୍କୁ ମଧ୍ୟ ଲେଖିକି ଦେଇଥିଲୁ କି ଆମ ବସ୍ତିରେ ଏଇଭଳିଆ ସେଭଳିଆ କାମ ହେଉଛି, ତୁରନ୍ତ ଟିକେ ଆକ୍ସନ। ଏବେ ଯେଉଁ ଭଦ୍ରତାର ସହିତ କଥା କହୁଛନ୍ତି, ଏତେ କଥା ଆପଣ କରୁଥିଲେ, କିନ୍ତୁ ଆଙ୍କର କ'ଣ ହେବ? ଭାଇ ହବ ଯେ ଭାଇ ବ୍ରାଉନ୍ ସୁଗାର ବିକୁଥିଲା, ତାକୁ ପୋଲିସ ଲୋକ ଭିତରେ ରଖିଛି, ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଦର୍ଶକମାନଙ୍କୁ ଦେଖାଉଛୁ ଭିଜୁଆଲ ଯେ ତା ଆପଣଙ୍କ ଭାଇ ବର୍ତ୍ତମାନ ଲୋକ ଭିତରେ ଅଛି, ଏବଂ ଲୋକ ଭିତରେ ଥିଲାବେଳେ ଆପଣ ଜାଣିନାହାନ୍ତି ଆପଣଙ୍କ ଭାଇ ବ୍ରାଉନ୍ ସୁଗାର ବିକିଲା ବୋଲି? ପୁରା ମୁଁ ଆପଣଙ୍କୁ କହୁଛି, ଟୁନା ବ୍ରାଉନ୍ ସୁଗାର ବେପାରୀ ନୁହଁ, ଯିଏକି ଗୋଟେ ଗଞ୍ଜେଇ କେସ୍ରେ ଗତ ବର୍ଷ ତଳର କଥା କହୁଛି, ସେ ଯାଇଥିଲେ, ସେ ଗଞ୍ଜେଇ ବେପାର କରୁଥିଲେ ଅଳ୍ପ ଟିକେ, ସେ ଯାଇଥିଲେ, ସେଇ ଦିନଠାରୁ ସେ ଛାଡ଼ି ଦେଇଛି, ବର୍ତ୍ତମାନେ ତାଙ୍କ ସୁଗାର ବାହାରିଛି, ବର୍ତ୍ତମାନ ତାଙ୍କୁ ଫସା ଯାଇଛି, ତାଙ୍କ ବାଥରୁମ୍ ଭିତରେ ପକେଇକି, ଯାଇକି ଘରର 100 meter ଦୂରରେ ବାଥରୁମ୍, ତାଙ୍କୁ ଫସା ଯାଇଛି ପକେଇକି। 270 gram ବ୍ରାଉନ୍ ସୁଗାରର ରେଟ୍ କେତେ ବଜାର? ଆଜ୍ଞା ମୁଁ ତ କହିପାରିବିନି, ଆଜ୍ଞା ମୁଁ ତ ଜାଣିନି ସେ ବିଷୟରେ କିଛି, ମୁଁ କହିବି କେମିତି? ପାଖାପାଖି 5 lakh ହବ ଜାଣିଛନ୍ତି? ଆଜ୍ଞା ମୁଁ କହିପାରିବିନି। 500 ଆପଣ ବିକୁଛନ୍ତି? ଆଜ୍ଞା 5 lakh ଜିନିଷ କିଏ ଫିଙ୍ଗିକି ଫସେଇ ଦେଲା? ଆଜ୍ଞା ମୁଁ କହିପାରିବିନି ସେ ବିଷୟରେ, କିନ୍ତୁ ମୁଁ ଜାଣିଛି ଏଇଟା ଫସା ଯାଇଛି ଟୁନା ନାୟକଙ୍କୁ, ତାଙ୍କ ବାଥରୁମ୍ରେ ପକେଇକି, କିଛି ସିଜ୍ ହେଇନି ଘରୁ, ମୁଁ ଏବେ ବି ସ୍ପଟ୍ ଭାବରେ କହୁଛି ଘରୁ କିଛି ସିଜ୍ ବି ହେଇନି।